नमस्कार। श्रीमती नूतनी बारी डॉक्टर मनस्विनी बारी माँ चैनल की आपण मान को फिर से स्वागत। मोर कविता ना हूँ घरर बहु। घरर बहु पाद चिपी चिपी ओढ़णी पकाई चले घरर बहु। असजड़ा घर सजाड़ी देइछि पाद तार देउ देउ। शाशु शशुरଙ୍କ କଥା मानि चले नणंदକୁ करे गेल। दियर ମାନଙ୍କୁ ଥଟ୍ଟା ମଜା करे ହୋଇଯାଏ ତାଙ୍କ ମେଳ। ସ୍ୱାମୀଙ୍କୁ ପ୍ରେମର ପଣତ କାନିରେ ବାନ୍ଧି ଦେଇଥାଏ ତାର। ତାଙ୍କରି ସୁଖରେ ଖୁସି ବାଣ୍ଟୁଥାଏ ଭାବେ ନା ଆପଣା ପର। ନଣନ୍ଦତି ତାର ବଡ଼ ସୁକୁମାରୀ କଥାରେ ନାକ କାନ୍ଦୁରି। ଶାଶୁଟି ଝିଅର ଅର୍ଦ୍ଦଳି ପାଇଁକି ରଖନ୍ତି ହୁକୁମ ଜାରି। ସୁଗର ବ୍ଲଡ୍ ପ୍ରେସର ବଢ଼ିଯାଏ ବୋଲି ଶ୍ୱଶୁରଙ୍କୁ ପଡ଼େ ଜଗି। ତାଙ୍କ ପାଇଁ ପଡ଼େ ଅଲଗା ରୋଷେଇ ପାଣି ବି ପିଇବେ ମାଗି। ଦିଅର ମାନଙ୍କ ଆଇଁଷରେ ମନ ବାକି ସବୁ ତାଙ୍କୁ ପିତା। ଚୁଟୁରି ପୁଟୁରି ନ କଲେ ଶାଶୁଙ୍କୁ ହୁଏ ତାଙ୍କ ମୁଣ୍ଡ ବ୍ୟଥା। ଭୋର 5ଟାରୁ ଚୁଲି ଜଳିଲାଣି ଲିଭିବାର ପ୍ରଶ୍ନ କାହିଁ। ଜଣକୁ ଗୋଟିଏ ବରାଦ ଆସୁଛି ସେ ବି ରହିଛି ଚାହିଁ। ସମସ୍ତଙ୍କ ମନ ନେଇ ଚଳୁ ଚଳୁ ପେଟେ ଦାନା ପଡ଼ି ନାହିଁ। କେହି ବି ଥରଟେ କହି ନାହିଁ ପଦେ ଖାଇଲଣି କିବା ନାହିଁ। ମୁଣ୍ଡରେ ପାନିଆ ବାଜି ପାରେ ନାହିଁ ଯଦି ଟିକେ ପଡ଼େ ଶୋଇ। ଦୁଃଖ ଯାଉ ଦୁଃଖ ପାଉ ପଛେ ନିଜେ ନିଜେ ସେ ତ ପାରେ ନା କାହାକୁ କହି। ସକାଳରୁ ସଞ୍ଜ କେତେବେଳେ କଟେ ଜାଣିବାକୁ ନାହିଁ ତର। ଘରର ମର୍ଯ୍ୟାଦା ଘରେ ରହୁ ବୋଲି ଥାଏ ତା ମନରେ ଡର। ଘରର ମର୍ଯ୍ୟାଦା ଘରେ ରହୁ ବୋଲି ଥାଏ ତା ମନରେ ଡର। ଚାନ୍ଦ ପରି ମୁହଁ ଶୁଖିଲା ଦିଶୁଛି ଆଖି ତଳେ କଳା ଦାଗ। ଅଣ୍ଟା ପିଠି ତାର ଏକ ହୋଇଛି ବେକତା ହୋଇଛି ଲମ୍ବ। ଗୋରା ଦେହ ତାର ମଳିନ ପଡ଼ିଛି କଳା ଚୁଟି ନାଳି ଦିଶେ। ପଦ୍ମ ପାଖୁଡ଼ାର ସରି ପାଦ ଆଜି କଳା ଝିମି ଝିମି ଦିଶେ। ବାପା ବୋଉଙ୍କର ଗେଲି ଝିଅଟିଏ ସାଜିଛି ସେ ବହୁ ରାଣୀ। ବହୁ ସେ ତୁମର ତାଙ୍କ କଥା ବୁଝ ନୁହେଁ ସେ ତ ଚାକରାଣୀ। ଟିକିଏ ନରମି କଥା କୁହ ତାକୁ ତା ହାତେ ହାତ ମିଶାଇ। ଗୃହଲକ୍ଷ୍ମୀ ସେ ତ ତୁମ କୁଳ ସିରି ଦେବ ସେ କୁଳ ବଢ଼ାଇ। ଗୃହଲକ୍ଷ୍ମୀ ସେ ତ ତୁମ କୁଳ ସିରି ଦେବ ସେ କୁଳ ବଢ଼ାଇ। ଦେବ ସେ କୁଳ ବଢ଼ାଇ। नमस्कार। इरा नूतनी बारी मुझे कविताटा निजे लिखीसे। आपण मैंने जेन मैंने मोर चैनल आसीसन नुआ सब्सक्राइब कर को फेर तरी कहूँ मोर चैनल के शेयर करेंगे और नुआ नुआ सब्सक्राइबर मान को मोर निमंत्रण मोर चैनल के देखिए।